ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମ ଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ତାଲଚେର ରାଣୀପାର୍କ ଉନ୍ନୟନ ପରିଷଦର କଥାକୁ ରକ୍ଷା କରି ସାଂସଦ ନିଜେ ରାଣୀପାର୍କ ଯାଇ ଅନୁଧ୍ୟାନ କରିବା ପରେ ବୈଠକରେ ଯୋଗଦେଇ ସେ ସମ୍ପର୍କରେ ତୁରନ୍ତ ଆଲୋଚନା କରି ଯଥାଶୀଘ୍ର ପାଚେରୀ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ସାଂସଦ ମହୋଦୟଙ୍କୁ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ପରିଷଦର ସମସ୍ତ ସଦସ୍ୟ ଓ ବିଭିନ୍ନ ମହଲର ବ୍ୟକ୍ତିବିଶେଷ ଶ୍ରୀ ସାହୁଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁଗୁଳ ଜିଲ୍ଲା ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।